ଆଜି ସଞ୍ଜ ନଇଗଲା ପରେ ଅନେକ କିଛି ବଦଳିଯିବ। ପୁଣି ଗୋଟେ ବର୍ଷ ବିତିଗଲା, କ୍ୟାଲେଣ୍ଡରର ପୃଷ୍ଠା କହିଯିବ। କିଛି ପୁରୁଣା କଥା ମନର କେଉଁ ଏକ କୋଣରେ ରହିଯିବ, ଆଉ କିଛି ପ୍ରତିଥର ଭଳି ସମୟ ସାଥିରେ ଭୁଲି ହେଇଯିବ। କିଛି ସ୍ୱପ୍ନ ଯାହା କାଲି ଅପେକ୍ଷା କରିଥିଲା, କିଛି ସ୍ୱପ୍ନ ଯାହା କାଲି ଅପେକ୍ଷା କରିଥିଲା ହୁଏତ ଆସନ୍ତାକାଲି ପୂରଣ ହେଇଯିବ। ହୁଏତ ଆଉ କିଛି ସ୍ୱପ୍ନ ହୋଇ ରହିଯିବ। ଆଜିର ରାତି ଏ ବର୍ଷର ବାକି ରାତି ଠାରୁ ଟିକେ ଅଲଗା ହୋଇଥିବ, କାରଣ ଏଇ ରାତି ନୀରବତାରେ ସମୟ ନୁହଁ ସ୍ମୃତି ଗଣୁଥିବ। କୁହୁଡ଼ି ହଟିଲେ ନୂଆ ସୁରୁଜ, କୁହୁଡ଼ି ହଟିଲେ ନୂଆ ସୁରୁଜ। କହିବାକୁ କାଲିର ଅନେକ ଗଳ୍ପ ଥିବ, କିଛି ସତ, କିଛି ମିଛ, ଆଉ କିଛି ଅଧା ରହିଯାଇଥିବ। ହେଲେ ଆଗକୁ ଏବେ ବି ଅନେକ ପୃଷ୍ଠା ବାକି ଅଛି, ହେଲେ ଆଗକୁ ଏବେ ବି ଅନେକ ପୃଷ୍ଠା ବାକି ଅଛି, ଯାହା ଲେଖିବ ଲୁହ ହସ ମିଶା ଆଉ କିଛି କାହାଣୀ। କେତେ ଦୁଃଖ ଦେଖିଥିବ, କେତେ ଲୁହ ଢାଳିଥିବ, କେତେ ଦୁଃଖ ଦେଖିଥିବ, କେତେ ଲୁହ ଢାଳିଥିବ। କେବେ ନିଜକୁ ଭୁଲି ଆଉ କାହା ହସରେ ହସିଥିବ। ସବୁ ବର୍ଷ ପରି ଏ ବର୍ଷ ବି କାହା ଅପେକ୍ଷା ନ କରି ଚାଲିଗଲା। ସବୁ ବର୍ଷ ପରି ଏ ବର୍ଷ ବି କାହା ଅପେକ୍ଷା ନ କରି ଚାଲିଗଲା। ଆଉ ଯାଉ ଯାଉ ଛାଡ଼ିଗଲା ଏକ ନୂଆ କ୍ୟାଲେଣ୍ଡର। ହାତରେ ଦେଇଗଲା ଆଉ ଗୋଟେ ନୂଆ ବର୍ଷ, ଆଉ ଥରେ ନିଜକୁ ପୁଣି ଲେଖିବାର ଏକ ନୂଆ ସୁଯୋଗ। ଧନ୍ୟବାଦ। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।